ଦେଖନ୍ତୁ, ନବୀନ ସରକାର ଦୀର୍ଘ 25 ବର୍ଷ ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଅବହେଳା କରାହେଇଛି। ଆମେ ଏଠି ଆଜି ଯୁବମୋର୍ଚ୍ଚା ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆମର ସେଥିରେ 6 ଗୋଟି ଦାବି ରହିଛି। ସେ ଦାବିମାନଙ୍କ ଭିତରୁ ଆଜି ନବରଙ୍ଗପୁର ଜିଲ୍ଲାର ଲୋକ ରେଳ ଦେଖିନାହାନ୍ତି। ଆଜି ରାଜ୍ୟ କେନ୍ଦ୍ର ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ରାଜ୍ୟ ସରକାର ଜମି ଦେବା ପାଇଁ ସେ ଚୁକ୍ତି ସ୍ୱାକ୍ଷର କରିଥିଲେ ଯେ ଜମି ଯୋଗାଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଯୋଗାଇ ଦେଇପାରିଲେ ନାହିଁ, ଯାହାଫଳରେ ରେଳ ପ୍ରକଳ୍ପ ଆଗକୁ ବଢ଼ୁନାହିଁ। ଉମରକୋଟକୁ ଆମେ ସବ୍ଡିଭିଜନ ଘୋଷଣା କରିବା ପାଇଁ ଅନେକ ଦିନ ଧରି ଦାବି କରିଛୁ। ଆଉ ଉମରକୋଟ ହେଉଛି ସବ୍ଡିଭିଜନ ହେବା ପାଇଁ ଯୋଗ୍ୟ, କିନ୍ତୁ ରାଜ୍ୟ ସରକାରର ଇଚ୍ଛା ଶକ୍ତି ଅଭାବ କାରଣରୁ ଆଜି ବି ଉମରକୋଟଟା ସବ୍ଡିଭିଜନ ଘୋଷଣା ହୋଇପାରିଲା ନାହିଁ। ଉମରକୋଟରେ ଇଥନାଲ ପ୍ଲାଣ୍ଟ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 500 କୋଟି ଟଙ୍କା ମକାରୁ ଇଥନାଲ ବାହାରିବ ସ୍ୟାଙ୍କସନ ମଞ୍ଜୁର କରିଛନ୍ତି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରର ନାଁ ହେବ ସେଇଥିପାଇଁ ଆଜି ଇଥନାଲ ପ୍ଲାଣ୍ଟକୁ ଜାଗା ଦେଇପାରିଲେ ନାହିଁ, ଜାଗା ଦେଲେ ନାହିଁ, ଇଥନାଲ ପ୍ଲାଣ୍ଟ ହୋଇପାରୁନାହିଁ। ଅନେକ ଲୋକ ଆଜି ସେଠି ନିଯୁକ୍ତି ପାଇଥାନ୍ତେ, ବେକାରୀ ସମସ୍ୟା ହଟିଥାନ୍ତା, ଆଜି ସେଥିପାଇଁ ବି କେନ୍ଦ୍ର ସରକାର ରାଜ୍ୟ ସରକାର ସେଥିପାଇଁ ଆଜି ଦାୟୀ। ନବରଙ୍ଗପୁର କଲେଜ, ଉମରକୋଟ କଲେଜ, ଏ ଗୋଟା ପୁରାତନ କଲେଜ, ଏ ଅଞ୍ଚଳର ଲୋକମାନେ ଉଚ୍ଚ ଶିକ୍ଷା ପାଇଁ ଏ ଅଞ୍ଚଳର ପିଲାମାନେ ସେ ପାଠ ପଢ଼ନ୍ତି, କିନ୍ତୁ ଆଜି ବି ଖର୍ଚ୍ଚାନ୍ତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ। ସେ କଲେଜ ଦୁଇଟାକୁ ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନରେ ସରକାରୀ କଲେଜର ମାନ୍ୟତା ଆଜି ରାଜ୍ୟ ସରକାର ଦେଇପାରିଲେ ନାହିଁ, ଏ ଆମ ପାଇଁ ଦୁର୍ଭାଗ୍ୟ। ସରକାର ଅତି ଶୀଘ୍ର ଆକୁ ସରକାରୀ ମାନ୍ୟତା ଦିଅନ୍ତୁ, ଇଏ ଆମର ଦାବି ଅଛି। ନବରଙ୍ଗପୁର ଜିଲ୍ଲାରେ ଆଜି ମେଡ଼ିକାଲ କଲେଜ ହୋଇପାରିଲା ନାହିଁ। ଆଜି ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ଅଛି, ଏ ଗୋଟେ ରେଫେରାଲ ମେଡ଼ିକାଲ ହିସାବରେ କାମ କରୁଛନ୍ତି। ଡାକ୍ତରର ଅଭାବ ଅଛି, ବିଶେଷଜ୍ଞ ଡାକ୍ତରର ଅଭାବ ଅଛି, ଷ୍ଟାଫ ନର୍ସର ଅଭାବ ଅଛି, ନର୍ସିଂ ଅଫିସର ନାହାନ୍ତି ଏ ଅଞ୍ଚଳରେ, ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। ଏଠି ବହୁତ ବାହାରକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି। ଆଜି ଡାକ୍ତର ସରକାର ନିଯୁକ୍ତି ଦିଅନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ନବରଙ୍ଗପୁର ଜିଲ୍ଲା ପାଇଁ କରନ୍ତୁ, ଇଏ ଆମର ଦାବି ରହିଛି। ଆଜି ଏ ଅଞ୍ଚଳର ପିଲାମାନେ ପାଠ ସାଠ ପଢ଼ି ବେକାର ହୋଇକିନା ଅଛନ୍ତି, ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଯଦି ନିଯୁକ୍ତି ଦେବେ ଅଞ୍ଚଳରେ ବେକାରୀ ସମସ୍ୟା ହଟିଥାନ୍ତା। ସରକାର ରାଜ୍ୟ ଭିତ୍ତିକ ନିଯୁକ୍ତି କରିଛନ୍ତି, ଏ ଅଞ୍ଚଳର ପିଲାମାନେ ଉପେକ୍ଷିତ ହେଉଛନ୍ତି। ଆଜି ବ୍ଲଡ଼ ବ୍ୟାଙ୍କ ପାଇଁ ଆମେ ଅନେକ ଦିନ ଧରି ଡିମାଣ୍ଡ ଦାବି କରି ଆସିଛୁ। ଅନେକ କାମ ମୁଁ ନିଜେ ବିଧାୟକ ହିସାବରେ ଯାଇକିନା ଫଲୋଅପ୍ କରିକିନା କାମ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚାଇଛୁ, କିନ୍ତୁ ରାଜ୍ୟ ସରକାର ଅନିଚ୍ଛା କାରଣରୁ ଆଜି ବ୍ଲଡ଼ ବ୍ୟାଙ୍କ ହେଉନାହିଁ। ଲୋକ ଆଜି ବ୍ଲଡ଼ ପାଇଁ ଜୀବନ ବଞ୍ଚାଇବା ପାଇଁ ଆଜି ଦୂର ମେଡ଼ିକାଲକୁ ଯିବାକୁ ପଡ଼ୁଛି, ଅଧା ରାସ୍ତାରେ ବି ଜୀବନ ପଳାଉଛି, ତା ପାଇଁ ବି ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି। ଇଏ ସବୁ 6 ଗୋଟି ଦାବିକୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଇଏ ଆଜି ରାସ୍ତାର କରିଛେ। ଇଏ ସରକାର ସଚେତନ ହୁଅନ୍ତୁ, ଏ ସରକାର ନିର୍ବାଚନ ଆସିଲେ ଏ ସରକାରକୁ ମନେ ପଡ଼େ ଲୋକଙ୍କୁ ଭୁତେଇବା ପାଇଁ। ଏ ଅଞ୍ଚଳର ବଡ଼ ବଡ଼ ସମସ୍ୟା ଅଛି, ଏ ଅଞ୍ଚଳକୁ ଉପେକ୍ଷା କରାହେଇଛି। ସରକାର ଯଦି ଏ ସବୁ ଦାବି ଗୁଡ଼ାକ ଫୁଲଫିଲ୍ କରିବେ ନାହିଁ, ଯେମିତି ଆମର ବାଇପାସ ଉମରକୋଟ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଅନେକ ଆକ୍ସିଡେଣ୍ଟ ହେଉଛି, ଏଠି ବାଇପାସ ରୋଡ଼ର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ଆଜି ଆମେ ଦେଖିଛେ ଟାଟା ପାୱାରକୁ ଦେବା ଦିନ ଠାରୁ ଆଜି ଗରିବ ଲୋକମାନେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରୁନାହାନ୍ତି, ଆଜି ତାଙ୍କର ବକେୟା ପଡ଼ିଛି, ତାଙ୍କର ଲାଇନ୍ କାଟି ଦିଆଯାଉଛି। ଏଭଳି ବ୍ୟବସ୍ଥା ବି ଆଜି ଏ ରାଜ୍ୟ ସରକାର ସମୟରେ ଲୋକଙ୍କୁ ଶୋଷଣ କରାଯାଉଛି, ତାକୁ ବି ରାଜ୍ୟ ସରକାର ତା ପାଇଁ ବି ଚିନ୍ତା କରନ୍ତୁ ଏବଂ ବିଜୁଳି ଦର କମାନ୍ତୁ। ଏଠି ଲ୍ୟାଣ୍ଡ ସେଟଲମେଣ୍ଟ ହୋଇପାରିନାହିଁ। 1941-42 ଆରମ୍ଭ ହୋଇଥିଲା, 55 ପଟା ଦିଆହେଇଥିଲା, ଆଜି କେତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଉମରକୋଟରେ ଲ୍ୟାଣ୍ଡ ସେଟେଲମେଣ୍ଟ ହୋଇନାହିଁ। ଯଦି ଲ୍ୟାଣ୍ଡ ସେଟେଲମେଣ୍ଟ ହୋଇଥାନ୍ତା, ଆଜି ଲୋକ ଅନେକ ଲୋକ ଉପକୃତ ହୋଇଥାନ୍ତେ, ଆଜି ଜମି ବିବାଦ ହୋଇପାରିନଥାନ୍ତା। ଆଜି ଲୋକ ଯେଉଁମାନେ ଗରିବ ଲୋକମାନେ ପଟ୍ଟା ପାଇନାହାନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ହୋଇପାରୁନାହିଁ, ଆଜି ସେମାନେ ଯଦି ତାଙ୍କୁ ଜାଗା ଜମି ଯୋଗାଇ ଦେଇଥାନ୍ତେ, ଆଜି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ହୋଇଥାନ୍ତା। ସରକାର ଏପରି ଅବହେଳା ଆଜି ଆମ ଅଞ୍ଚଳକୁ କରିଛନ୍ତି, ଆ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆର ପ୍ରତିବାଦ କରୁଛି। ଆଜି ପ୍ରତିବାଦ ସ୍ୱରୂପ ଆଜି ରାସ୍ତା ଅବରୋଧ କରିଛି,
आज बंद डाकरा देछि जदि आगामी दिन रे सरकार जदि सचेतन हेबे नाही ए अंचल को अवहेला करिवे तो भारतीय जनता तार स्वरूप भी ये सरकार भोगिबा को पड़िबो। ए सरकार सचेतन होंतु, ए समस्या रो समाधान करंतु, खाली निर्वाचन पई क्षमता लोभी न होंतु, ए अंचल रो समस्या प्रति सचेतन होंतु। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।